ବର୍ଷ 2024କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ। ସମଗ୍ର ଜଗତର କଲ୍ୟାଣ ହେଉ। ସମସ୍ତଙ୍କ ଜୀବନ ସତ୍ୟ, ଶିବ, ସୁନ୍ଦର ହେଉ। ସମସ୍ତେ ଅଲିଭ ଗଛର ଛାଇରେ ଚିର ଆନନ୍ଦ ଲାଭ କରନ୍ତୁ। ତେବେ ଅଲିଭ ଗଛର ଛାଇ, ମୋ କବିତାର ଶିରୋନାମା ଅଲିଭ ଗଛର ଛାଇ। ମୋ ଆଶାର ପରିଭାଷା କହେ, ମୋ ଆଶାର ପରିଭାଷା କହେ ସ୍ୱପ୍ନର ସୌଧରେ ନୀଡ଼ ବାନ୍ଧିବାକୁ, ନୀଳପରୀର ଡେଣାରେ ବସି ଆକାଶର ନୀଳିମାକୁ ଆଶ୍ଳେଷ କରିବାକୁ, ଶ୍ରାବଣୀର ଓଦା ଓଦା ଓଠର ଚୁମ୍ବନ ଯେଉଁଠି ଅସ୍ଥିର କରୁଥିବ ମୋର ପ୍ରତିଟି ଲୋମକୂପକୁ, ସେଇଠି ସେଇଠି ମୁଁ ଚାହେଁ ସେଇଠି ବସା ବାନ୍ଧିବାକୁ। ମୋର ଝରକାର ଜାଉଁଳି କବାଟକୁ ପ୍ରତି ମୁହୂର୍ତ୍ତରେ ଆଘାତ କରୁଥିବ ଶାନ୍ତିର ଝଡ଼, ମୋ ସହ ମୈତ୍ରୀ ବସିବାକୁ। ମୋତେ ବରଂ ତୁମେ ଭୀରୁ ବୋଲି କୁହ ପଛେ, ମୁଁ ମୁଣ୍ଡ ପାତି ସହିନେବି ସବୁ। 16 ସହସ୍ର ନାୟିକାର ନାୟକ ବୋଲି କହି ମୋତେ କଳଙ୍କିତ କର ପଛେ, ମୁଁ ହସି ହସି ତୁମକୁ ଆମନ୍ତ୍ରଣ କରିବି ଶୁଣାଇବାକୁ ବେଗମ ଅଖତାର। ପାପୀ ବୋଲି କହି ମୋତେ ଘୃଣା ଫିଙ୍ଗିଲେ ବି ମୁଁ ତୁମ ଉପରେ କରାଇବି ଫୁଲର ବର୍ଷା। ଫଗୁଣର ମନ୍ଦମଳୟକୁ ମଦ ଗ୍ଲାସରେ ଫେଣ୍ଟି ପିଉଥିବା କବିଟିଏ ମୁଁ। ମୋତେ ତୁମେ ମଦ୍ୟପ କୁହ ଅବା ଲମ୍ପଟ କୁହ, ମୋ ପକେଟରେ ସାଇତି ରଖିବ, କିନ୍ତୁ କିନ୍ତୁ କେବେ ବି ତୁମେ ମୋତେ ଲୋଭୀର ଆଖ୍ୟା ଦିଅ ନାହିଁ। ଲୋଭର ରାହୁ ମୋତେ ଗ୍ରାସ କରିବା ପୂର୍ବରୁ ମୁଁ ମୃତ୍ୟୁ ଚାହେଁ, ମୁଁ ମୃତ୍ୟୁ ଚାହେଁ। ପରଶ୍ରୀ କାତରତାର କଳାମେଘ ମୋର ବିବେକର ଚନ୍ଦ୍ରମାକୁ ଢାଙ୍କି ଦେବା ପୂର୍ବରୁ ମୁଁ ମୃତ୍ୟୁ ଚାହେଁ, ମୁଁ ମୃତ୍ୟୁ ଚାହେଁ। ନଗମା ଓ ଗଜାଲାର ଉପତ୍ୟକା ପରେ, ନଗମା ଓ ଗଜାଲାର ଉପତ୍ୟକା ପରେ ମୁଁ ବସା ବାନ୍ଧେ ବୋଲି ମୋତେ ତୁମେ ଈର୍ଷା କର ନାହିଁ। ପ୍ରତାରଣାର ମନ୍ଦିରରେ ବସି ହିପୋକ୍ରେଟ ଓ ଚାର୍ବାକର ମନ୍ତ୍ର ପଢ଼ି ମୋତେ ତୁମେ ନିର୍ବେଦ ଯଜ୍ଞ କୁଣ୍ଡରେ ଆହୁତି ଦିଅ ନାହିଁ। ମୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ମୋତେ ତୁମେ ମେକିଆଭେଲିର ରାଜକୁମାର କର ନାହିଁ, ବରଂ ମୋତେ ଜୀବନ୍ତ କବର ଦିଅ ମାଟିର ରଙ୍ଗରେ, ବରଂ ମୋତେ ଜୀବନ୍ତ କବର ଦିଅ ମାଟିର ରଙ୍ଗରେ। ସେମାନଙ୍କ ଦାୟାଦ ହେବା ପୂର୍ବରୁ ମୁଁ ମୃତ୍ୟୁ ଚାହେଁ, ମୁଁ ମୃତ୍ୟୁ ଚାହେଁ। ସ୍ୱାର୍ଥପରତାର ଅମ୍ଳ ବର୍ଷାରେ ମୁଁ ଗାଧୋଇବା ପୂର୍ବରୁ ଆଉ ତୁମକୁ ଗାଧୋଇ ଦେବା ପୂର୍ବରୁ ମୁଁ ମୃତ୍ୟୁ ଚାହେଁ, ମୁଁ ମୃତ୍ୟୁ ଚାହେଁ। ମାନବବାଦର କଫିନ ସଜା ହେବା ପୂର୍ବରୁ ମୁଁ ନିଜ ହାତରେ ସଜାଇ ସାରିଥିବି ନିଜର କଫିନ। ପୁନଶ୍ଚ ଜନ୍ମ ନେବାକୁ ପରମାଣୁ ବୋମାର ଜ୍ୟାମିତିକ ପ୍ରଗତିରେ ଜଳିଯିବା ଆଉ ଜାଳିଦେବା ପାଇଁ ମୁଁ ଚାହେଁ ସ୍ୱପ୍ନର ସୌଧ, ନୀଳପରୀର ଡେଣା, ଶାନ୍ତିର ଝଡ଼, ମଳୟର ମଦ, ସାୟରୀର ଉପତ୍ୟକା, ସର୍ବୋପରି ଅଲିଭ ଗଛର ଛାଇ, ନତୁବା ନତୁବା ଆଲବିଦା। ମୋର କବିତା କବିର କବିତା। ଏଠି ରାତ୍ରିର ନିସ୍ତବ୍ଧତା ବଢ଼ିଗଲେ, ଏଠି ରାତ୍ରିର ନିସ୍ତବ୍ଧତା ବଢ଼ିଗଲେ ସହରଟା ମୁର୍ଦାର ପରି ଶୋଇଯାଏ, ସହରଟା ମୁର୍ଦାର ପରି ଶୋଇଯାଏ ଗଦା ଗଦା ଜିଅନ୍ତା ଶବର ଆଲବମ୍ ଭିତରେ। ନୈରାଶ୍ୟ ଉର୍ମିମାଳାର ଅସହ୍ୟ ତାଣ୍ଡବ ନୃତ୍ୟ ଭିତରେ ବି ପତ୍ରଝଡ଼ା ଶବ୍ଦର ଗୁଞ୍ଜରଣ ଆମ ରକ୍ତ ମାଂସର ନରମ କଲିଜାଟାକୁ କିଛି କ୍ଷଣ ଦୋହଲାଇ ପାରେ ସତ, କିନ୍ତୁ କିନ୍ତୁ ପୂର୍ବପରି ରହିଯାଏ ସବୁକିଛି ଅମୀମାଂସିତ। ବୁଭୁକ୍ଷ ଯୁବତୀ ମା ତା ଅନ୍ତ ଫାଡ଼ି ଜନ୍ମ କରିଥିବା ଛୁଆକୁ ବିକ୍ରି କରିବାର ଦୃଶ୍ୟ ଆଜି ବଦଳାଇ ଦେଇଛି ଓଡ଼ିଶାର ମାନଚିତ୍ର ସହ ତା ରୂପ, ରଙ୍ଗ, ସାହିତ୍ୟ, ସଂସ୍କୃତି, ଶିକ୍ଷା, ଦୀକ୍ଷା, ଦର୍ଶନ ଓ ଶାସନ। ନୀତି ଭିତରେ ଅନୀତିର ଆସ୍ତରଣ, ପ୍ରୀତି ଭିତରେ ଅପ୍ରୀତିର ଆବରଣ, ଆଉ ହାତୀ ମାରି ପିମ୍ପୁଡ଼ିକୁ ଦାନ କରିବାର ମହାପଣ। ଭାରି ହସ ଲାଗେ, ଭାରି ହସ ଲାଗେ ଭାବିଲେ ମୋ କଥା, ତମ କଥା ଆଉ ଆମ ସମସ୍ତଙ୍କ କଥା। ଆମେ କାରୁଣ୍ୟର ଛଳ ଛଳ ସମୁଦ୍ରରେ ବାତ୍ୟାଧ୍ୱସ୍ତ ଯାତ୍ରୀ ଗୋଟେ ଗୋଟେ ନୁହଁ କି? ଜୀବନ ସହ ସଂଗ୍ରାମ କରି ସବୁ ମାୟାରେ ବାୟା ହୋଇ ପ୍ରତି ମୁହୂର୍ତ୍ତରେ ହାରୁଥିବା ଗୋଟେ ଗୋଟେ ହତଭାଗା ହତଭାଗୀ ନୁହେଁ କି? ସୁଖର ବତୀଘର ଠାରୁ ଅନେକ ଦୂରରେ ଥାଇ ବି ତାକୁ ଦେଖି ଠୋ ଠୋ ହସୁଥିବା ପାଗଳ ଗୋଟେ ଗୋଟେ ନୁହଁ କି? ତେବେ ବି ଏ କବି, ତେବେ ବି ଏ କବି ଦୁଃଖର ବର୍ଷାରେ ଓଦା ହୋଇ କଲମକୁ ଅସ୍ତ୍ର ସଜାଉଛି। କିନ୍ତୁ କବିତା ତାର ନା ବଦଳାଇ ପାରୁଛି ଏ ଦେଶ ଓ ଦଶର ଭାଗ୍ୟ, ନା ତା ସ୍ୟାହିରେ ପରିବର୍ତ୍ତିତ କରିପାରୁଛି ଓଡ଼ିଶାର ମାନଚିତ୍ର, ନା ଭାଙ୍ଗି ପାରୁଛି ଅହଙ୍କାରର ମେଘନାଦ ପାଚେରୀ। ତେବେ ବି, ତେବେ ବି ଆଶା ଅଛି, ସ୍ୱପ୍ନ ଅଛି, କିଛି କରିବାର ନିଶା ଅଛି ବୋଲି କଲମକୁ ତାର ଅସ୍ତ୍ର ସଜାଉଛି। ସେଥିପାଇଁ ତ କବିତାର ମୋହ ଆଜି ତାକୁ ପାଗଳ କରୁଛି। ପୁଣି ବି, ପୁଣି ବି କବି ତାର କଲମ ଧରୁଛି। ପ୍ରତିବର୍ଷ ଭଳି, ପ୍ରତିବର୍ଷ ଭଳି ଏ ବର୍ଷ ବି ନୂଆବର୍ଷକୁ ସ୍ୱାଗତ କରୁଛି। ସ୍ୱାଗତମ 2024। ୱା ୱା।